ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଏମିତି ଏକ ରାସ୍ତାର ବିଷୟରେ କହିବାକୁ ଯାଉଛି, ତାହାକି ସନ୍ଧ୍ୟା ହେବା ପୂର୍ବରୁ ଲୋକମାନେ କୁହନ୍ତି ସେ ବାଟରେ ଚାଲି ଯିବାର ଶବ୍ଦ ହୁଏ, କାନ୍ଦିବାର ଶବ୍ଦ ହୁଏ। ସେଇ ରାସ୍ତାର ମୁଁ ଏକ ଲଙ୍ଗ ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖିବା ମୋ ସହିତ କ'ଣ କ'ଣ ଏମିତି ଘଟିଛି। ସେଇ ଭିଡ଼ିଓରେ ସବୁ ଦେଖିଲେ ଯେ ଆପଣମାନେ ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ।